ଏମିତି ଏକ ନିର୍ଦ୍ଦୟ ପିତା ଯେ ନିଜ ପୁତ୍ରକୁ ବଞ୍ଚାଇବାକୁ ଚାଲି ସେ କଂସ ହସ୍ତକୁ ଦେଖିଦେବ। ନିଜ ପୁତ୍ରକୁ ବଞ୍ଚାଇବାକୁ ଚାଲି ସେ କଂସ ହସ୍ତକୁ ଦେଖିଦେବ। ହସ୍ତରେ ଜଳ ଓ ବିରୋଧରେ ବିବାଦ ସତ୍ୟ କରିଛି। କୋଟି କୋଟି କରି ସମସ୍ତ ସନ୍ତାନକୁ ସେ ନୃଶଂସ କଂସ ହସ୍ତରେ ଦେଖିଦେବ। आज ଯଦି ସେ ଗୋଳକ ବିହାରୀ ବିଶ୍ୱଙ୍କର ଆଦେଶ ଅଛି ପିତାଏ ମଧ୍ୟ ମୁଁ ତାଙ୍କ ଆଦେଶକୁ ପାଳନ କରିବି। କାହିଁକି ନା ସେ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରର ବେଦନା ଜାଣିପାରନ୍ତି।
ମାନେ ମୋ ସନ୍ତାନକୁ ଚନ୍ଦନ ପାଣିରେ ବୁଧି ଆଉ ତାକୁ ଫୁଲ ଚନ୍ଦନରେ ସଜେଇ ଦିଏ। ଚନ୍ଦନ ଅଗୁର କଷ୍ଟୁରୀ ସବୁ ନେଇକି ଆସ। ଆଜି ତାଙ୍କୁ ଚନ୍ଦନ ପାଣିରେ ବୋଧି ଦେବା ଆଉ ତାକୁ ସଜେଇ ଦେବା। କୃଷ୍ଣ মহাপ্রভু জন্ম মহাপ্রভু জন্ম কৃষ্ণଙ୍କୁ